ବୋଉ କହିଥିଲେ ବାଇଗଣଟା ଆଣିଛ? ଆଣିଛି ରେ ବାପା। ଆଉ ବିଲାତି? ବିଲାତି ବିଲାତି 30 ଟଙ୍କା ଲେଖା କିଲୋ, ଅଧ କିଲୋ ଆଣିଛି। ଶୁଖୁଆଟା ନେଇ ଆସିଲନି, ବାଇଗଣ ଶୁଖୁଆ ବୋଉ କହିଥିଲେ। ମରୁଆ ଶୁଖୁଆ ଦିଟା ଆଣିଛି। ଆଣିଛୁ ତ? ହଁ, ବାକି କୋବି ଫୋବି ନା ପଇସା କିରେ ଜଟିଆ କିବେ କିଏ ପଦିଆ ଇଏ କୁଆଡେ ଯାଇଥିଲ ଭାଇ? କିଏ ହାଟ ଆଡ଼େ ବାପା ଯାଇଥିଲି ଟିକେ, ଆଉ ପନିପରିବା ଦିଟା ନ ଆଣିଲେ କେମିତି କ'ଣ କରିବି। ଆଚ୍ଛା ଆଚ୍ଛା। ଆଉ ତ କେହି ନାହିଁ ଯିବାକୁ, ଯାହା ତ କରିବି ମୁଁ। ଆଇ ପରିବା ଦିଟା ପାଇଁ ଯାଇଥିଲି ହାଟ ଆଡ଼େ ଟିକେ। ଆଉ ତୁ ତାହେଲେ ହାଟରୁ ଆଇଲୁଣି? ହଁ। ଆରେ ବହୁତ ଦିନ ହେଲା ଗାଁକୁ ଆସିନଥିଲି, ଗାଁକୁ ଆଇନି। ଆଉ ମୁଁ କହିନି ଯା ଟିକେ ହାଟ ଆଡେ ବୁଲି ଆସିବା। ଆଉ ମୁଁ ଯାଉ ଟିକେ ହାଟ ଆଡେ ଆସେ। ଟିକେ ଶୀଘ୍ର ପଳେଇ ଆସିବୁ, ଖରା ହଉଛି। ହଁ ହଁ ଯିବି ଆସିବି ଆଉ। ଇଏ କିଏ ଭାଇ? ଇଏ ମୋ ପୁଅ ଗଣ୍ଠିଆ ପରା। ଗଣ୍ଠିଆ? ହଁ ନମସ୍କାର। ଦେଖୁ କେମିତି ନମସ୍କାର ମାରୁଛି, ଦେଖୁଛୁ ନା ଏଇଠି ବାଳୁଙ୍ଗା। କ'ଣ କରିବି? ଆଜିକାଲି ପିଲା କଥା ତୁ ଜାଣିନ ନା। ଦେ ସେ ପିଲାକୁ କହିନେ କ'ଣ ଏ ପିଲା ଗୁଡାକ ସାଧାରଣ ଜ୍ଞାନ ଟିକେ ଜାଣିଛି ନା, ତ ଗୁରୁଜନ ମାନଙ୍କୁ କେମିତି ମୁଣ୍ଡିଆ ମାରିବ। ଆଉ କ'ଣ କରିବା, ଏ ପିଲା ଗୁଡାକ ସେଇଭଳିଆ ଭାଇ। ଏକା ପୁଅ ପିଲାଟେ ଯେତେ କହିଲେ ଭାଇ ସୁଧୁରିଲେନି। ଇଏ ଯୁଗରେ ଏ ସମାଜର ସବୁ ପିଲା ଗୁଡାକ ସବୁ କ'ଣ କରିବି ତାକୁ, ତା ପାଇଁ ବେଶୀ ମୋର ଚିନ୍ତା। କ'ଣ ଏମିତି ଗୋଟେ ଛେଳି ପାଟି ଭଳିଆ ବୋବଉଛି? ଏଟା ଛେଳି ପାଟି କଣ ଦିନ ରାତି ଗାଈ ଗୋରୁ ଭଳିଆ ଚୋବେଇତେ ପାଟିଟା କେମିତି ହେଲାଣି। ଯେତେ କହିଲେ ରେ ଭାଇ ମାନୁନାହିଁ। ଦିନକୁ 50 ନାହିଁ, 100 ନାହିଁ, 80 ନାହିଁ, ସଫଳ ହେଲାଣି। ପଇସା ଆଜି ନ ପାଉଛି, ଘରୁ ଚାଉଳ ନେଇଯାଉଛି, ଯାଇ ଦୋକାନରେ ଦେଇକି ବି ସଫଳ ଖାଇଦଉଛି। କ'ଣ ଖାଉଛି? ଏଟା କୋଉଠି କାମ ଫାମରେ ଲଗଉନ? କୋଉଠି ନେଲେ ରଖେଇଲେ କ'ଣ ରହୁଛି? ଯାହାକୁ ଗୁହାରି କରିକିରି ନେଇକି ରଖଉଛି। ଏ ଓଳିଏ ରହିଲେ 2 ଦିନ ରହିଲେ ନା, ତା ଦିନ ପୁଣି ଆସିକି ଘରେ। ଏ ଦିନେ ରହିଲେ ପୁଣି ତାର ଦିନ ଆସିକି ଘରେ। କ'ଣ କରିବି ତାକୁ? ଛୋଟା ଛୁଆ ହେଇଛି, ତାକୁ ମାରିବି ନା ପିଠିବି? କ'ଣ କରିବି? ପିଲାଟେ ଏତେ ବଡ ହେଲୁଣି, ବାପ ବୁଢା ବୟସର ବୁଝିବା କଥା ଭାଇ। ବାପଟେ କ'ଣ ପରିଶ୍ରମ କରୁଛି, ତୁ ଟିକେ ଖଟିକି ଗଳ 2 ପଇସା ଆଣିଲେ ଆମେ 5 ପ୍ରାଣୀ କୁଟିବୁ। କେମିତି କହିଲୁ ଭାଇ ଆମେ ଚଳିବୁ? ଏଇ ସବୁ କ'ଣ ଏତେ ବଡ ପିଲାଟେ ହେଲୁଣି, ବାପକୁ ସାହାଯ୍ୟ କର। ଏମିତି ସଫଳ ଗୁଟୁକା ଖାଇକି ଏମିତି ଜୀବନଟା କାହିଁକି ଏମିତି ନଷ୍ଟ କରିବା? କହିଲେ ମାନୁନାହିଁ, କ'ଣ କରିବି? ଦେ ଆଉ କ'ଣ କରିବି? କ'ଣ କରିବି? ଆଉ କ'ଣ ଏଟା ବଡ ପିଲା ଆଣି ଆସିକି ଆଉ ତାକୁ ମାରିବି ନା ପିଟିବି ନା କ'ଣ କରିବି? ଛୁଆ କ'ଣ କରିବି? ଆଉ ହଉ ତୁମେ ଯାଅ, ମୁଁ ଆସୁଛି। ମାଉସୀ ମାନେ ଆଜ୍ଞା ଦୟା କରନ୍ତୁ ଆଜ୍ଞା। ଆଜ୍ଞା ଛୁଆଟାକୁ ମୋର କ୍ୟାନ୍ସର ହେଇଯାଇଛି ଆଜ୍ଞା। ଆଜ୍ଞା ଗରିବ ଲୋକ, ମୋର କିଛି ନାହିଁ ଆଜ୍ଞା। 4 ଟଙ୍କା 8 ଟଙ୍କା 5 ଟଙ୍କା 10 ଟଙ୍କା ଯିଏ ଯାହା ପାଉଛନ୍ତି ଆଜ୍ଞା। ଦାନ କରନ୍ତୁ ଆଜ୍ଞା, ଆପଣଙ୍କର ପୁଣ୍ୟ ହବ ଆଜ୍ଞା। ଛୁଆଟାକୁ କ୍ୟାନ୍ସର ହେଇଯାଇଛି ଆଜ୍ଞା, ଭଲ କରିବି ଆଜ୍ଞା। ନାହିଁ ଟଙ୍କାଟେ ହେଲେ ପାଖରେ ନାହିଁ ଆଜ୍ଞା। ଦାନ କରନ୍ତୁ ଆଜ୍ଞା, ଆପଣଙ୍କର ପୁଣ୍ୟ ହବ ପ୍ରଭୁ, ଆପଣଙ୍କର ପୁଣ୍ୟ ହବ ଆଜ୍ଞା। ବାବୁ ଦୟା କରନ୍ତୁ ଆଜ୍ଞା। ଏ ଗରିବ ବୁଢ଼ାକୁ ଆଜ୍ଞା ଦାନ କରନ୍ତୁ ଆଜ୍ଞା। ଛୁଆଟାକୁ ଯେତେ କହିଲି ଆଜ୍ଞା ମାନିଲାନି। ଖାସ ସେଇ ସଫଳ ଖାଇ ପାଟିରେ କ୍ୟାନ୍ସର ହେଇଗଲା ଆଜ୍ଞା। ତା ଯଦି ଭଲ କରିବା ପାଇଁ ବିଲ ବାଡ଼ି 2 ଗଟ ସବୁ ଆଜ୍ଞା ବିକିଲି, କିଛି ରହିଲା ନାହିଁ। ଚାଷରେ ଦାଣ୍ଡର ଭିକାରୀ ଆପଣଙ୍କୁ ଭିକ ମାଗୁଛି ଆଜ୍ଞା। ଆପଣଙ୍କର ପୁଣ୍ୟ ହବ ଆଜ୍ଞା। ଆରେ ଜଟିଆ, ଆରେ ଇଏ କ'ଣ କରିବି ଭାଇ? ଆରେ ତୁ କ'ଣ ଛୁଆଟାକୁ ଯେତେ କହିଲି ମାନିଲାନି। ଆଜି ଏଇ ଅବସ୍ଥା, ଲାଷ୍ଟରେ ଘର ସମସ୍ତଙ୍କୁ ଭିକ ମାଗୁଛି ରେ ଭାଇ। ଆରେ ମୁଁ ଯୋଉ ଦେଖିଥିଲି ସେଦିନ ସେଇ ପୁଅର ନା? ସେଇ ପୁଅର କ'ଣ ହେଲା? ତାର କ'ଣ ହେଇଛି? ଭାଇ କ୍ୟାନ୍ସର ହେଇଯାଇଛି। କ୍ୟାନ୍ସର ହେଇଗଲା। ଯେତେ ପଇସା ପତ୍ର ଖର୍ଚ୍ଚ କଲି କମୁନାହିଁ। କ'ଣ କରିବି? ଲାଷ୍ଟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡକ ଥିଲା, ନବୀନ ବାବୁ ଯୋଉ କାର୍ଡ ଖଣ୍ଡକ କରିଦେଇଥିଲେ, ସେଇ କାର୍ଡ ଖଣ୍ଡକ ତଥାପି ସଲା ପଇସା ନେଇକି କଟକ ବଡ଼ ମେଡ଼ିକାଲରେ ପକେଇ ମାସ ଧରା ହେଲାନି, ତଥାପି କମିଲାନି। ଆଉ କ'ଣ କରିବି? ପଇସା ଜମି ବାଡ଼ି 2 ଖଣ୍ଡ ବିକିଲି, କାର୍ଡ ପଇସା ସବୁ ସଲା। ଆଉ କ'ଣ କରିବି? ଲାଷ୍ଟ ଛୁଆଙ୍କୁ ଭିକ ମାଗିକିରି ନେଇକିରି ଚଳିବି। ଆଉ କ'ଣ? ହଉ ଠିକ୍ ଅଛି, ଶୁଣ ମୁଁ ଗୋଟେ କ'ଣ ବ୍ୟବସ୍ଥା କରୁଛି, ଗୋଟେ ସରକାରଙ୍କ ସହିତ ଗୋଟେ ଯୋଗାଯୋଗ କରୁଛି। ମୋର ଗୋଟେ ପିଲା ସାଙ୍ଗ ମୋର ଯୋଉ ଅଛି ବର୍ତ୍ତମାନ ଗୋଟେ ସେକ୍ରେଟାରୀରେ ଚାକିରି କରୁଛି, ମୁଁ ତା ସହିତ ଯୋଗାଯୋଗ କରୁଛି। କ'ଣ ଗୋଟେ ବ୍ୟବସ୍ଥା କରିବା। କୋଉ ମେଡିକାଲରେ ବର୍ତ୍ତମାନ ଅଛି? କଟକ ବଡ଼ ମେଡ଼ିକାଲ। ଆଚ୍ଛା ହଉ ଠିକ୍ ଅଛି। ଭାଇଟା ତତେ ଜୁହାରେ ମାରୁଛି, ଟିକେ କ'ଣ ଟିକେ ବହୁତ। ଠିକ୍ ଅଛି, ଆମେ ବୁଝାବୁଝି କରିବା ହେଲା। ମୁଁ ବୁଝାବୁଝି କରିବି, ଆଉ ତୁ ଆଉ କାନ୍ଦ ନା। ହଉ ଠିକ୍ ଅଛି, ମୁଁ ବୁଝାବୁଝି କରୁଛି ହେଲା। ଦେଖିଲ ତ ଆଜ୍ଞା, 2025 ଓଡ଼ିଶାବାସୀ ସବୁ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଗୋଟେ ତମାଖୁ ମୁକ୍ତ ଓଡ଼ିଶା ଗଠନ କରିବା। ଏ ଗୁଟୁକା ପାନ ଖଇନି ଗୁଣ୍ଡି ଆକୁ ବର୍ଜନ କରନ୍ତୁ। କ୍ୟାନ୍ସର ଭଳି ଯେଉଁ ରୋଗ, ଆମ ଯେଉଁ ବ୍ୟାଧି ଯେଉଁ ମାଡ଼ି ଆସିଛି, ଆଠାରୁ ଆମେ କେମିତି ଦୂରେଇ ରହିବା।
ए जटियार पुओटी जो घंटियार जो परिस्थिति होती एभलिया परिस्थिति आउ कहार जमती न हो तेणु आज ये जो नुआ वर्ष रे आमे समस्त को अपील करुचु अनुरोध करुचु ओडिशार सबु जनसाधारण को हाथ जोड़ी अनुरोध करुचु निवेदन करुचु तमाकू मुक्त ओडिशा गठन करंतु तमाकू को छाड़ंतु सुस्थ जीवन यापन करंतु जय जगन्नाथ।